ସଚେତନ କରାଗଲା ଲୋକମାନଙ୍କୁ ମମତା ଯୋଜନା ଉପରେ ସଚେତନ କରାଗଲା, ଆମର ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ, ସମସ୍ତ କାର୍ଯ୍ୟକ୍ରମ ଉପରେ, ରାସ୍ତାଘାଟ ଆମର ଏପଟରେ ଆମେ ଦେଖୁଛୁ ଯେ 2000 ଆମର ଗୋଟେ ପୋଲ ବି ନଥିଲା, ଆମର ଗମନାଗମନ ବହୁତ ଅସୁବିଧା ଥିଲା, ରାସ୍ତାଘାଟର ସୁବିଧା ନଥିଲା, ସ୍କୁଲ କଲେଜ ବି ସୁବିଧା ନଥିଲା। ଏବେ ସବୁ ବହୁତ 5G ମାଧ୍ୟମରେ ବହୁତ ଉନ୍ନୟନମୂଳକ କାମ ହେଉଛି, ଆଉ ଆମର ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା ଆଦି ବି ବ୍ୟାପକ ପରିବର୍ତ୍ତନ ବି ହେଇଛି। ପିଠା ପ୍ରୋଗ୍ରାମ ଆଗରୁ ଯେଉଁଟା ଚାଲିଥିଲା ସେମିତିଆ ପ୍ରୋଗ୍ରାମ ହେଇନି, ଇଏ ସଚେତନତା କାର୍ଯ୍ୟକ୍ରମ ହେଇଛି। ପଞ୍ଚାୟତ ଲୋକ ଜାଣନ୍ତି ପଞ୍ଚାୟତରେ କ'ଣ କ'ଣ କାର୍ଯ୍ୟକ୍ରମ ପଞ୍ଚାୟତରେ ହେଉଛି, କିନ୍ତୁ ଆଗାମୀ ଦିନରେ କ'ଣ ହେବ, ଆଉ ଯାହାର ଯାହା ସବୁ କିଏ କେଉଁଠି ଘର ପାଇନାହାନ୍ତି, କିଏ ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି, ତାଙ୍କର ସବୁ ଆପ୍ଲିକେସନ ସବୁ ସେମାନେ ଗ୍ରହଣ କରୁଛନ୍ତି, ଗ୍ରହଣ କରୁଛନ୍ତି, ସେଗୁଡ଼ା ସବୁ ଆସ୍ତେ ଆସ୍ତେ ସର୍ଟ ଆଉଟ୍ କରିବେ। ସାର୍ ଆପଣ ପରିଚୟ ଦେବେ? ମୋ ନାଁ ହେଉଛି ଦେବଦାସ ପଟ୍ଟନାୟକ। କ'ଣ କହିବା, ଯେଉଁ ସଚେତନତା ଶିବିର ହେଇଛି, କ'ଣ ସଚେତନ କରାଗଲା ଲୋକମାନଙ୍କୁ? ଏଥିରେ ସଚେତନ କରାଗଲା ଗଭର୍ଣ୍ଣମେଣ୍ଟର ଯେଉଁ ଅଛି, ଆମର ଗଭର୍ଣ୍ଣମେଣ୍ଟ ଯାହା ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଛି, ସେ ବିଷୟରେ ସବୁ ସଚେତନ କରାଗଲା। ଆଜି ଏକ ସୌଭାଗ୍ୟର ଦିନ।